ପକ୍ଷୀମାନଙ୍କଠୁ ଏହି 13ଟି ଶିକ୍ଷା ମିଳିଥାଏ। ରାତିରେ କିଛି ଖାଆନ୍ତି ନାହିଁ, ରାତିରେ ବାହାରେ ବୁଲନ୍ତି ନାହିଁ, ନିଜର ଛୁଆଙ୍କୁ ସଠିକ୍ ସମୟରେ ସଠିକ୍ ଶିକ୍ଷା ଦିଅନ୍ତି, ପେଟ ଭରି ଭରି ଖାଆନ୍ତି ନାହିଁ, ଆପଣ ଯେତେ ଦାନା ପକାଇଲେ ବି କିଛି ଖାଇକି ଉଡ଼ିଯାଆନ୍ତି, ସାଙ୍ଗରେ କିଛି ନିଅନ୍ତି ନାହିଁ, ରାତି ହେଲା ମାନେ ଶୋଇପଡ଼ନ୍ତି ଏବଂ ସକାଳୁ ଶୀଘ୍ର ଉଠି ପଡ଼ନ୍ତି, ନିଜର ଆହାର କେବେ ବି ବଦଳାନ୍ତି ନାହିଁ, ସ୍ୱୟଂବର କରିକି ନିଜର ଜୀବନସାଥୀ ବାଛନ୍ତି, ନିଜର କାମ କ୍ରମାଗତ ଭାବରେ କରିଥାନ୍ତି, କେବଳ ରାତିରେ ହିଁ ଆରାମ କରନ୍ତି, ବିମାରୀ ଆସିଲେ ଖାଇବା ଛାଡ଼ି ଦିଅନ୍ତି, ସେତେବେଳେ ଯାଏଁ ଖାଆନ୍ତିନି ଯେତେବେଳେ ଯାଏଁ ଦେହ ଠିକ୍ ନ ହେଇଛି, ନିଜର ଛୁଆଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି, ପ୍ରକୃତିଠୁ ସେତିକି ନିଅନ୍ତି ଯେତିକି ସେମାନଙ୍କର ଦରକାର, ନିଜର ଘରର ପରିବେଶକୁ ଅନୁକୂଳ ବାତାବରଣ କରିଥାନ୍ତି, ନିଜର ଭାଷା ଛାଡ଼ିକି ଅନ୍ୟର ଭାଷା କୁହନ୍ତି ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କମେଣ୍ଟ ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।